ଗୋଟିଏପଟେ କଟକ ସହରରେ ମୁଖ୍ୟମନ୍ତ୍ରୀଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ, ଅନ୍ୟପଟେ ପୁରୀଘାଟ ଥାନା ସମ୍ମୁଖରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତୀକ ଧାରଣା ଦେଇଛନ୍ତି କଟକ ବାରପିଟି ବିଧାୟକ ମହମ୍ମଦ ମୁକିମ୍। ତେବେ ସେ କ'ଣ ପାଇଁ ଏହି ଧାରଣା ଦେଇଛନ୍ତି, କ'ଣ ତାଙ୍କ ସମସ୍ୟା ବା ଦାବି ରହିଛି, ତାକୁ ନେଇକି ସୁଦର୍ଶକ ଆଲୋଚନା କରିବା। ସହିତ ଅଛନ୍ତି କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ। ଆଜି ତ ଆପଣ ବସିଛନ୍ତି ଏଠି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତୀକ ଧାରଣା ଦେଉଛନ୍ତି, ପ୍ରକୃତରେ କ'ଣ ସବୁ ମୁଖ୍ୟ ପ୍ରସଙ୍ଗ ରହିଛି ଧାରଣା ଦେବାର? ଦେଖନ୍ତୁ, ଓଡ଼ିଶାର ବିଧାନସଭା 4.5 କୋଟି ଲୋକଙ୍କର ପବିତ୍ର ମନ୍ଦିର, ଗଣତନ୍ତ୍ର ପଦ୍ଧତିରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ତା ଭିତରେ ବସିବାର ସୁଯୋଗ ପାଇଥାନ୍ତି ଏବଂ ସାଧାରଣ ଲୋକଙ୍କ ସମସ୍ୟା ସେଠି ଉତ୍ଥାପନ କରାଯାଏ ଏବଂ ତା'ର ସମାଧାନର ବାଟ ମଧ୍ୟ ବାହାର କରାଯାଏ। ଏବଂ ସେ ଗୃହର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁଃଖର ବିଷୟ, ଘୋର ଅପମାନ ପ୍ରତାରଣା ବିଧାନସଭାପତି, ଯେ ଗୃହର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ଗସ୍ତ କରୁଥିବା ସମୟରେ ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକଳ୍ପର ଶୁଭ ଦେବା ପାଇଁ, ଉଦ୍ଘାଟନ କରିବା ପାଇଁ ଓଡ଼ିଶା ବୁଲୁଥିବା ସମୟରେ ତାଙ୍କରି ଭୁବନେଶ୍ୱରରେ ଘର ପାଖରେ ଅବସ୍ଥିତ ବିଧାନସଭାକୁ ନ ଆସିବା, ବହୁତ ସେନ୍ସିଟିଭ ମ୍ୟାଟର, ଯେଉଁ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଘଟଣା ଘଟିଯାଇଛି ଓଡ଼ିଶାରେ, ତାକୁ ଆଲୋଚନା କରିବା ପାଇଁ ବିରୋଧୀ ଦଳ ଚାହୁଁଥିଲେ, ସାଧାରଣ ଲୋକ ଅପେକ୍ଷା କରିଥିଲେ କ'ଣ ନିଷ୍ପତ୍ତି ସରକାର ନେଉଛନ୍ତି। ମମିତା ହତ୍ୟାକାଣ୍ଡରୁ ନେଇକି ଚାଷୀ ଆନ୍ଦୋଳନରୁ ନେଇକି ବିଭିନ୍ନ ପ୍ରସଙ୍ଗ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଗୃହକୁ ଆସିଲେ ନାହିଁ ଏବଂ ଗୃହକୁ ମଧ୍ୟ 8 ଦିନ ଭିତରେ ବନ୍ଦ କରିଦିଆ ହେଲା ଏବଂ ଗୃହ ଚଳାଇବାକୁ ଦିଆହେଲେ ନାହିଁ ସରକାରୀ ଦଳ, ବାଚସ୍ପତି ନିରପେକ୍ଷ ଅବଲମ୍ବନ କଲେ ନାହିଁ। ତେଣୁ ଯେତେବେଳେ ଆଜି ଶନିବାର ଦିନ ଗୃହ ବନ୍ଦ ହୋଇଛି ଏବଂ ଆଜି ସୋମବାର ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି କଟକ ସହର, ଲୋକଙ୍କର ପ୍ରତିନିଧି ହିସାବରେ, ବିଧାୟକ ହିସାବରେ ମୁଁ ସେ ତାଙ୍କ କାର୍ଯ୍ୟକ୍ରମକୁ ବର୍ଜନ କରି ଏଠି ଗାନ୍ଧୀଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରତୀକ ଧାରଣାରେ ବସିଛି, ଯେ ଗାନ୍ଧୀ ଜାତିର ପିତା, ସଦ୍ବୁଦ୍ଧି ଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଗୃହପତି ସମ୍ମାନ ଜଣାନ୍ତୁ। ଯେଉଁ ଅହଂଭାବ ହୋଇଯାଇଛି ବିଜୁ ଜନତା ଦଳର, ବାରମ୍ବାର ନିର୍ବାଚନ ଜିତିଲା ପରେ ଯେଉଁ ଅହଂଭାବ ହୋଇଯାଇଛି, ତା'ର ପ୍ରତିଫଳନ ବର୍ତ୍ତମାନ ଯେ ଗୃହକୁ ଅବମାନନା କରିବା, ଅବହେଳା ପ୍ରଦର୍ଶନ କରିବା, ଅପମାନିତ କରିବା, ତେଣୁ ସେଥିପାଇଁ ଆମେ ଆଜି ଏ ଧାରଣା ଦେଇଛୁ ଯେ ତାଙ୍କୁ ଜଣାଇବା ପାଇଁ, ଚେତାଇବା ପାଇଁ ଯେ ଆଜି ମଧ୍ୟ ଗଣତନ୍ତ୍ର ବଞ୍ଚିକି ଅଛି। ଯଦି ଆପଣ ଗଣତନ୍ତ୍ରକୁ ହତ୍ୟା କରିବାକୁ ଚେଷ୍ଟା କରନ୍ତି, ତାହେଲେ କେହି ନା କେହି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। ଇଏ ଗଣତନ୍ତ୍ର ରାଷ୍ଟ୍ର, ଗାନ୍ଧୀଙ୍କର ଦେଶ ଇଏ, ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର କାର୍ଯ୍ୟକ୍ରମ ବର୍ଜନ କରି ଏଠି ପ୍ରତୀକ ଧାରଣାରେ ବସିଛୁ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବିଧାନସଭାରେ ଖାସ କରିକି ଯେଉଁ ଚଳିତ ଶୀତକାଳୀନ ଅଧିବେଶନରେ ଆପଣମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଉଥିଲେ, ସେ ମମିତା ମେହେର ହତ୍ୟାକାଣ୍ଡ ଘଟଣା କୁହନ୍ତୁ, ମହାଙ୍ଗା ଡବଲ ମର୍ଡର ଘଟଣା କୁହନ୍ତୁ, କିମ୍ବା ଯେଉଁ ଅନ୍ୟ ସମସ୍ୟାକୁ ନେଇକି ଆପଣମାନେ ମଧ୍ୟ ଚାହୁଁଥିଲେ ଆଲୋଚନା କରିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଗୃହର ଜଣେ ନେତା, କିନ୍ତୁ ଗୃହକୁ ନ ଆସିବା, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା, ଦଳୀୟ କାର୍ଯ୍ୟକ୍ରମରେ ଯେଉଁ ବିରାଟ ବଡ଼ କାର୍ଯ୍ୟକ୍ରମ ସବୁ ସେଥିରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସଦନ ନ ଗଲେ ସଦନ ପ୍ରତି ଅପମାନ ଏଟା ହେଲା ନିଶ୍ଚିତ ରୂପେ। କେବଳ ଗୃହ ପ୍ରତି ଅପମାନ ନୁହଁ, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଅପମାନ, ମମିତା ପ୍ରତି ଅପମାନ। ମୃତ୍ୟୁ ପରେ ମଧ୍ୟ ତାକୁ ନ୍ୟାୟ ଦେବା ପାଇଁ ସରକାର ଚିନ୍ତା କରିନାହାନ୍ତି, ନିଜେ ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗୃହ ଦାୟିତ୍ୱରେ ଅଛନ୍ତି, ଏବଂ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯାହାଙ୍କ ବିରୁଦ୍ଧରେ ସାରା ଆଲିଗେସନ୍, ଯାହାଙ୍କ କନ୍ସ୍ପିରେସିରେ ମର୍ଡ଼ର କେସ୍ ହୋଇଛି, ସିଏ ଗୃହରେ ଉତ୍ତର ରଖିବା ପାଇଁ ଆସିଛନ୍ତି, ଯେଉଁଥିପାଇଁ ଗୃହକୁ ଆମେ ବିରୋଧ କରୁଥିଲୁ ଯେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଉତ୍ତର ରଖନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀ ତାକୁ ହେଗିଆନ୍ କଲେ, ମରିଗଲା ପରେ ମଧ୍ୟ ମମିତା ତା ନ୍ୟାୟ ପାଇପାରୁନାହିଁ, ତା ପ୍ରତି ସମ୍ବେଦନା ନାହିଁ, ଏପରି ବିଭିନ୍ନ ନାରୀମାନେ ଓଡ଼ିଶାରେ ଅତ୍ୟାଚାରିତ ହୋଇଛନ୍ତି, ସରକାର ତାଙ୍କ ପ୍ରତି ସମ୍ବେଦନଶୀଳ ନୁହଁ। କେବଳ କେବଳ ନିର୍ବାଚନ ଜିତିବା ଏ ସରକାରଙ୍କ ମୂଳ ଲକ୍ଷ୍ୟ, ଯେଉଁଥିପାଇଁ ସରକାର ଯେନ୍ ତେନ୍ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଭୁବନେଶ୍ୱରରେ ଶାନ୍ତିପୂର୍ଣ୍ଣ ରାଲି ଉପରେ, ବିଜେପିର ରାଲି, କଂଗ୍ରେସର ରାଲି, ସମସ୍ତଙ୍କ ଉପରେ ଯେପରି ଭାବରେ ଅତ୍ୟାଚାର କଲା ପୋଲିସ, ଏଥିରୁ ଅନୁମାନ କରାହେଉଛି କେଉଁଠି ନା କେଉଁଠି ସରକାର ଭୟଭୀତ, କିନ୍ତୁ ଅହଂଭାବ ତାଙ୍କର ଯାଉନାହିଁ। ତେଣୁ ଇଏ କଟକ ସହରର ମାଟି, ପବିତ୍ର ମାଟି, ବହୁତ ପୁରୁଷଙ୍କୁ ଜନ୍ମ ଦେଇଛି ଏ ମାଟି, ବହୁତ ନେତାଙ୍କୁ ଜନ୍ମ ଦେଇଛି ଏ ମାଟି, ସୁଭାଷ ବୋଷଙ୍କ ମାଟି ଇଏ।
यही बाली पाखरे बाली कार्यड़ी कूल को महात्मा गांधी आसते कार्यक्रम आरंभ करते गोपबंधु कर्मस्थल आम से गांधी मृत्यु शांतिपूर्ण भाव में मुख्यमंत्री को केवल वार्ता देवा चाहूँ जे सबुदिन आप चिरस्थायी नुहति गणतंत्र पद्धति परिवर्तन हुए एवं जो अहंभाव जो अहंभाव कर्मी मानी मंत्री मानी भगवान सद्बुद्धि दिंतु जगन्नाथ का देश ये जगन्नाथ सद्बुद्धि दिंतु से माने ठीक बाटर आसतु गृह को परिचालना करतु साधारण लोक कथा शुणतु साधारण लोक वार्ता निर्वाचित प्रतिनिधि मध्यम गृह प्रस्तावित करेंगे और मुख्यमंत्री शुणतु जदि यह न करे आगामी दिन में ये आंदोलन जो आज आम गांधी पाखे बसीचु ये आंदोलन को शांतिपूर्ण भाव में धीरे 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 सारा ओडिशा को व्यापक करा जीवो जो थे मुख्यमंत्री एवं तक दल लोक एक चेतावनी हम साधारण जनता तरफ जे गृह को अपमान कर फल कौन पाई प्रतिक्रिया रखिले कटक बाराबाड़ी विधायक मोहम्मद मुकिम जहाँ रोचे सब बड़ दाबी जो रहा मुख्यमंत्री गृह को आसिले ना सदन को आसिले ना जेहेतु अनेक प्रसंग को लेकिन गृह आलोचना है गृह नेता अनुपस्थित रोचे कि सरकारी कार्यक्रम को दलियों विराट बड़ कार्यक्रम को जाकर जोग दौरान कितु से गृह को न आसवा ता गृह प्रति अपमान रही गणतंत्र प्रति अपमान रही कितने बड़े 4.5 कोटी ओडिया को से निजर पर लोक कहते कितु अनेपटे गृह को अपमान करते जो लोक विषय से आलोचना चले जहाँ कि गृह प्रति अपमान रही कांग्रेस पक्ष अभियोग आगामी समय जपर्यंत मुख्यमंत्री जवाब न दिंती सरकार जवाब न दिंती से पर्यटन विरोधी मैंने मत विरोध विभिन्न जगह विरोध करेंगे और लोक मान समस्या को लेकिन से लोक पाखे जा पहुँचे और सरकार को से लोक समस्या कथ बुझे चेष्टा करेंगे। कटकुरु कैमेरा पर्सन गौतम महांती इमरान खान अर्गस न्यूज।